জয় জয় জগন্নাথ হে জয় জগতপতি তব ଶ୍ରୀଚରଣେ କାଳିଆ ରହୁ ମୋହର ମତି। କାଳିଆ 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 ସବୁଠାରେ କାଳିଆ ନାଟ କରୁଅଛ ଜଗତେ ପ୍ରଭୁ ଜଗା ବଳିଆ। କିଏ ଡାକେ ଜଗନ୍ନାଥ ହେ କିଏ କଳା ଠାକୁର କିଏ କହେ ଜଗା ବଳିଆ କିଏ ବଡ଼ ଠାକୁର। ମନରେ କାଳିଆ ଠାକୁର ଦିବା ନିଶି ଭାବନ୍ତି ଧ୍ୟାନରେ କାଳିଆ ଠାକୁର ସଦା ମନେ ଭାବନ୍ତି। ତୁମ୍ଭେ ରହିଅଛ ପ୍ରଭୁ ହେ ଭକ୍ତ ମନ ମଧ୍ୟରେ ତୁମ୍ଭେ ରହିଅଛ ପ୍ରଭୁ ହେ ତାଙ୍କ ହୃଦ ପଦ୍ମରେ। କିଏ ଡାକେ ମନ ମଧ୍ୟରେ କିଏ ହୃଦ ପଦ୍ମରେ ସଭିଙ୍କର ଦୁଃଖ ଖଣ୍ଡନ କର କ୍ଷଣ ମଧ୍ୟରେ। ସୁଭଦ୍ରା ସଙ୍ଗତେ ବସିଛ ତୁମ୍ଭେ ଜଗା ବଳିଆ ଭକତର ବାଞ୍ଛା ପୂରଣ କର ଆହେ କାଳିଆ। ଜଗତର ନାଥ କାଳିଆ ପୁରୀ ଧାମେ ରହିଛ ଭକ୍ତମାନଙ୍କର ମନକୁ ତୁମ୍ଭେ ଟାଣି ନେଉଛ। କେଡ଼େ ମନୋହର ଦିଶଇ ପ୍ରଭୁ ଶ୍ରୀମନ୍ଦିର ନିଜ ଅନୁଭୂତି ପ୍ରକାଶ କରେ ଭକ୍ତ ତୁମ୍ଭର। କାହାକୁ ଉଦ୍ଧାର ପ୍ରଭୁ ହେ ସାତ ତାଳ ପାଣିରୁ କାହା ଡାକ ଶୁଣ ପ୍ରଭୁ ହେ ଲକ୍ଷେ ଯୋଜନ ଦୂରୁ। 56 କୋଟି ଜୀବଜନ୍ତୁଙ୍କ ଅଟ ହର୍ତ୍ତା କରତା ସଭିଙ୍କର ଅଟ ପ୍ରଭୁ ହେ ତୁମ୍ଭେ ଭାଗ୍ୟ ବିଧାତା। ଭିକାରୀକୁ କର ଫକୀର ଫକୀରକୁ ଭିକାରୀ ମୂର୍ଖ ଜନେ କର ପଣ୍ଡିତ ପ୍ରଭୁ ଚକ୍ରଧାରୀ। ରୋଗ ବ୍ୟାଧି ଠାରୁ ପ୍ରଭୁ ହେ ଦିଅ ଆରୋଗ୍ୟ କରି ଅନ୍ଧମୁକ ଛୋଟା ସଭିଙ୍କୁ ଦିଅ ଉଦ୍ଧାର କରି। ହଜି ଯାଇଥିବା ଧନକୁ ତୁମ୍ଭେ ଦିଅ ମିଳାଇ ନିସନ୍ତାନେ ଦିଅ ସନ୍ତାନ ଆହେ ଜଗତ ସାଇଁ। ତୁମ୍ଭଠାରେ କରେ ଗୁହାରି ପ୍ରଭୁ ଚକ୍ରଧର ସମସ୍ତଙ୍କ ମନସ୍କାମନା ତୁମ୍ଭେ ପୂରଣ କର। ଭକ୍ତଜନ ଠାରେ ପ୍ରଭୁ ହେ ଦିଅ କରୁଣା ଢାଳି ବିଶ୍ୱର କଲ୍ୟାଣ ପାଇଁକି ମୁହିଁ କରେ ଅର୍ଦ୍ଦଳି। ଭକ୍ତଜନେ ଦିଅ ଆଶିଷ ଆହେ ପ୍ରଭୁ ଶ୍ରୀପତି କାଳିଆ ଶାନ୍ତ ପାଖରେ ମୋର ଏହି ବିନତି।